হ্যালো ভাই নমস্କାର জয় জগন্নাথ। ସକାଳୁ ସକାଳୁ ବର୍ଷା ଜୋର ହଉଛି। ଚାଲନ୍ତୁ ଯିବା ଦୋକାନ ଯିବା, ଲେଟ୍ ହେଲାଣି। ଚାଲନ୍ତୁ ଯିବା। ପନିର ଆଉ କଣ ଡାଲି ଡାଲି? ଭାତ। ଆଳୁ ଗୁଡ଼ା ଏତେ ଲଙ୍କା କଣ ପକେଇଛୁ? ନା ଚାରିଟା ଲଙ୍କା ରାଗ ଲାଗୁଛି ଭାରି। କୋଉଠି କାଇଁ ପାଟି ପୁଡୁନି ତ? ପାଟି ପଡୁନି? ପାଟି ପଡୁନି ଆଉ ମୁଁ ଆଖିରୁ ପାଣି ଗଲେ ପାଟି ପଡୁନି। ହଁ ଏମିତି କରୁଛ ଆଉ କରିବନି ଆଉ ମନା କରିବୁ ଆମେ ଆଉ। ଆଜି ବର୍ଷା ପାଣିରେ କାଗଜ ହଁ ମାଡି ଉଠିକି ଦେଖା ଯାହା ହଉ ଦୋକାନ ଆସି ପହଞ୍ଚିଗଲି। ଆଉ ପୂଜା ଫୂଜା ବି ସରିଗଲାଣି। ଦେଖିବା ଆଉ ଦେହ ତ 2 ଦିନ ହେଲା ଭଲ ନଥିଲା। ଦୋକାନ 2 ଦିନ ହେଲା ବନ୍ଦ ଥିଲା। ବହୁତ କଷ୍ଟମର ବି ଫେରିଛନ୍ତି, ଫୋନ୍ ଫାନ୍ କରିଛନ୍ତି, ମୁଁ ଉଠେଇ ପାରିନି। ଆଉ ସକାଳୁ ଗୋଟେ କଷ୍ଟମର ଆସିଥିଲେ, ତାଙ୍କୁ ବି ଦେଇ ସାରିଲିଣି। ଆଉ ଚାଲନ୍ତୁ ଯିବା ଦିନମାନ କେମିତି ସବୁ ହେଉଛି, ଚାଲନ୍ତୁ ଯିବା ଦେଖିବା। ଆଁ ନା ଫୋନ୍ କାହିଁ ମୋତେ ସେଠି କରିଥିଲ? ସେଠି କରିଦେଲେ ଫୋନ ସେ ଘରେ କି ସାଧା ଆଉ ତରକାରୀ ଯଦି ଭଲ ନହେଲା ଭଲ ଲାଗିବ। ବାପା ଖାଇବେ? ମୁନା ପୁରା ଭଲ ହେଇଛି। କଣ ହେଇଛି କହନି, ସେ ବେଶୀ ଇଏ ହେଲା ମସଲା ବୁଝିଲା।